ସାଙ୍ଗମାନେ ଆପଣଙ୍କ ସହିତ କେବେ ଏମିତି ହେଇଛି ମାନେ ଭାବୁଥିବେ କି ଏକ୍ସରସାଇଜ୍ କରିକି ପୁରା ପତଲା ହେଇଯିବେ, ତାପରେ ରିଲ୍ସ ଦେଖିବେ, ରିଲ୍ସରୁ ବହୁତ ସାରା ଚୁଜ୍ କରିଦେବେ କେଉଁ ଏକ୍ସରସାଇଜ୍ କରିବେ, ଦେଖି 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 ତାପରେ ଯେତେବେଳେ ଏକ୍ସରସାଇଜ୍ କରିବାର ଟାଇମ୍ ହେଇଯିବ ଠିକ୍ ତା ପୂର୍ବରୁ ମୁଣ୍ଡ ବିନ୍ଧିବ, ଗୋଡ଼ କାଟିବ, ପେଟ କାଟିବ, ତାପରେ ଧୀରେ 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 ନିଦ ବି ଲାଗିବ। ଏମିତି ନିଦ ଲାଗିବ ଯେମିତି ଲାଗିବ କି ଏବେ ହିଁ ଉପରକୁ ପଳେଇବେ, ମାନେ ଏତେ ନିଦ ଲାଗିବ। ମାନେ କ'ଣ ଲାଗିବ କହିପାରିବାନି, ମାନେ ଲାଗିବ କି ଦେହରେ ଆଉ ବଳ ନାହିଁ, ଏମିତି ବଳ ନାହିଁ ଯେମିତିକି ଏବେ ହିଁ ପତଳା ହେଇଯାଇଛ, ମାନେ ବହୁତ ଦୁର୍ବଳ ହେଇଯାଇଛନ୍ତି, ଏମିତି ହେଇଛି। ଭାବିବେ ସବୁଦିନ କି ଏକ୍ସରସାଇଜ୍ କରିବେ ହେଲେ କରିପାରୁନଥିବେ, କି ଗୋଟେ ଅଟକେଇ ଦେଉଥିବ। ମୋ ସହିତ ବି ଠିକ୍ ସେମିତି ହେଉଛି, ମୁଁ କରିପାରୁନି, ଟ୍ରାଏ କରୁଛି ହେଲେ ହେଉନି। ଯଦି ଆପଣଙ୍କ ସହିତ ଠିକ୍ ଏମିତି ହେଉଛି ପ୍ଲିଜ୍ କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କର, ଲାଇକ୍ କର, ଆଉ ଟିକେ ମୋତେ ସପୋର୍ଟ କରିକି ସବସ୍କ୍ରାଇବ୍ ବି କରିଦିଅ। ବାଏ ବାଏ, ଜୟ ଜଗନ୍ନାଥ।